ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। Praise the Lord. ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ପ୍ରଭୁଙ୍କୁ ପାଇଥିବା ଲୋକମାନେ ଶପଥ ବା ରାଣ ପକାଇବା ଉଚିତ କି ନୁହେଁ? ବହୁତ ସୁନ୍ଦର ପ୍ରଶ୍ନ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଜି ଅନେକ ଲୋକ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ହେଲେ ମଧ୍ୟ ସେମାନେ ଅନେକ ପ୍ରକାର ରାଣ ପକାଇଥାନ୍ତି, ଶପଥ କରିଥାନ୍ତି। ସେମାନେ ବାବା ମାଙ୍କ ରାଣ, ଭାଇ ଭଉଣୀଙ୍କ ରାଣ, ପ୍ରଭୁଙ୍କ ରାଣ ମଧ୍ୟ ସେମାନେ ପକାଇଛନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କଣ ଶିକ୍ଷା ଦିଏ, ଆସୁ ଆମମାନେ ଅଳ୍ପ ସମୟ ଧ୍ୟାନ କରିବା। ଯାକୁବ ପୁସ୍ତକ 5 ତାର 12 ପଦରେ ସେ ଜାଗାରେ ଏ ପ୍ରକାର ଲେଖା ହେଇଛି, ହେ ମୋହର ଭାଇମାନେ, ଶପଥ କର ନାହିଁ, ସ୍ୱର୍ଗର ଶପଥ ହେଉ ବା ପୃଥିବୀର ଶପଥ ହେଉ ଅବା ଅନ୍ୟ କୌଣସି ଶପଥ ହେଉ, କିନ୍ତୁ ତୁମମାନଙ୍କ ହଁ କଥା ହଁ ହେଉ, ନା କଥା ନା ହେଉ, ଯେପରି ତୁମ୍ଭେମାନେ ବିଚାରରେ ଦଣ୍ଡନୀୟ ନ ହୁଅ। ଆମେନ୍। ହଁ, ବହୁତ ସୁନ୍ଦର ବାକ୍ୟ। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କୁହେ ଆଉଦ ଶପଥ କର ନାହିଁ। ଯଦି ଆମମାନେ ଶପଥ କରିବା, ତାହେଲେ ଆମେ କିଛି ପରିବର୍ତ୍ତନ କରିବା ନାହିଁ। ପ୍ରଭୁଙ୍କର ବାକ୍ୟ କୁହେ ଆମମାନଙ୍କର ହଁ କଥା ହଁ ହଉ, ନା କଥା ନା ହଉ। ଯଦି ତାଠାରୁ ଯଦି କିଛି ଅଧିକ ଆମମାନଙ୍କର ମୁଖରୁ ବାହାରୁଅଛି, ତେବେ ତାହା ଆମମାନଙ୍କର ଦଣ୍ଡନୀୟର କାରଣ ଅଟେ। ଏଣୁକରି ପ୍ରିୟମାନେ, ଆମମାନେ ଶପଥ କରିବା ଯୋଉ ଏଇ ସ୍ୱଭାବ ଆମମାନଙ୍କର ଜୀବନରେ ଅଛି, ଯୋଉ ପୁରାତନ ସ୍ୱଭାବ ଅଛି, ତାକୁ ଆମମାନେ ପରିତ୍ୟାଗ କରିବା। ପ୍ରଭୁ ଏଇ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେନ୍।